कि ଆମେ ଗାଡ଼ି ସେ କରୁଛି କମ୍ପାନୀ ନାଇଁ ହଁ ନାଇଁ ସେ ହେଉଛି ତ ସବୁ ମୁଣ୍ଡରେ ଟିକେ ଟିକେ କାଟ এইটা খালি চেঞ্জ হবো এইটা চেঞ্জ হবো 2000 খন্ড পড়িব নাকি এই রাউন্ডটা টোটালি চেঞ্জ হবো এইটা বেল্টটা মানে এতে পয়সা নেই যাচ্ছেন কি এটা ভালো কোম্পানি বেল্ট না তার কিছু নেই যেটা লগাইলে হবো আচ্ছা বেল্টটা যে ছিড়িবা কারণ কোন সেই যে ঘট ঘট কই তারি পাই বেল্ট ছিড়ি যাইছি নাকি বেল্ট ବି ନହେଲେ ଛିଡ଼ି ନଥିଲା ବେଲ୍ଟଟା ପୁରା ଭଲ ଥିଲା ଦେଖୁନ ବେଲ୍ଟଟା ସୁଦୁ ଭଲ ଥିଲା ଖାଲି ଗୋଟେ ଜାଗା ଡ୍ୟାମେଜ୍ ହେଇଯାଇଛି ଏଇଟା ପୁରୁଣା ନା ନୂଆଟା ମ ଏଇଟା ତ ଲଗାଉଛ ଏବେ ଏଇଟା ଆସିଛି ଆସିଛି ଯେଉଁଟା ନାଇଁ କି ଯେଉଁଟା ଭଲ ଅଛି କାହିଁ ଆଣିବ ହଁ ହଁ ଏଇଟା ପୁଣି 500-700 ଟଙ୍କା ଧରି ପଡ଼ିଲା ଓ ଏଇଟାକୁ ଖାଲି ଆରେ ଯେଉଁଟା ଭଲ ଅଛି କ'ଣ ଦରକାର ଆଣିବ ଲାଗିନି ବୋଧେ ଠିକ୍ ସେ ନା କ'ଣ ନା ଲାଗୁଛି ଯେ ତା ଗିନାଟା ଦେଇନି ଓହୋ ତୁମେ ଖାଇତେ କେତେବେଳେ ଯାଇଥାନ୍ତ ଟାଇମ୍ ହେଇଯିବନି ତ ଖାଇବା ଟାଇମ୍ ନା ହେଇନି ହେଲେ ଯେ କାମ ଟିକେ ଅଛି ତ ସାରିକି ଯିବି ନା କିନ୍ତୁ ପଳେଇବି ହଁ ଦିଅ